ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମୃତି କୁକବୁକ୍କୁ। ଆଜି ଆମେ ସରସ୍ୱତୀ ପୂଜା ସ୍ପେଶିଆଲ ବିନା ପିଆଜ ରସୁଣର ଥାଳି ପ୍ରସ୍ତୁତ କରିବା। ଫାଷ୍ଟ ଆମେ ପଲଉ ପ୍ରସ୍ତୁତ କରିନେବା। ଏଥିରେ ଗୋଟେ ପ୍ୟାନ୍ ମୁଁ ଗରମ କରିଦେଇଛି। ସେଥିରେ କି 2 ଚାମଚ ଘିଅ ଆଡ଼୍ କରିଦେଲି। ଘିଅ ଟିକେ ଗରମ ହେଇ ଆସିଲା ବେଳକୁ ସେଥିରେ ମୁଁ ହାଫ୍ ଗ୍ଲାସ୍ ଚାଉଳ, ଆଉ ମୁଁ ଏଠି ଛୋଟ ଚାଉଳ ନେଇଛି, ଆପଣ ଚାହିଁଲେ ବି ବଡ଼ ଚାଉଳ ନେଇପାରିବେ। ତା ଦେହରେ ଟିକେ ହଳଦୀ ଆଉ 2ଟି ଗୁଜୁରାତି, 3ଟି ଲବଙ୍ଗ ଆଉ 150 ଗ୍ରାମର କାଜୁ ବାଦାମ ଆଉ ନଡ଼ିଆ ହାଫ୍ କପ୍ ନେଇ ତାକୁ ଭଲ ଭାବରେ ଟିକେ ଭାଜି ଦେଉଛି। ତାପରେ ଏଠି ଆମେ ଗୋଟେ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ ଟିକେ ଗରମ ହେଇ ଆସିଲା ବେଳକୁ ସେଥିରେ ଭାଜିକି ରଖିଥିବା ସବୁ ମିଶ୍ରଣକୁ ତା ଦେହରେ ଦେଇଦେବା। ଆଉ ଏଠି ମୁଁ ଚାଉଳ ହାଫ୍ ଗ୍ଲାସ୍ ନେଇଥିଲି, ସେଇ ଅନୁସାରେ ମୁଁ ଦେଢ଼ ଗ୍ଲାସ୍ ଏଥିରେ ପାଣି ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଠି 4 ଚାମଚ, ହାଫ୍ ଗ୍ଲାସ୍ ଚାଉଳ ପାଇଁ 4 ଚାମଚ ଚିନି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ବି ଆଡ଼୍ କରିଦେଇପାରିବେ। ଏବେ ଆମେ ତାକୁ ଲିଡ଼୍ ଦେଇଦେବା। ଗୋଟେ ହୁସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସେଇବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଗୋଟେ ହୁସିଲ୍ ଆସିଗଲାଣି। ଏଠି କିନ୍ତୁ ତା ଲିଡ଼୍ଟାକୁ ଖୋଲିବାନି, ତାକୁ ସାଇଡ଼୍ କରିକି ରଖିବା। ଏବେ ଆମେ କୋବି ତରକାରୀ ପାଇଁ ଏଠି ଗୋଟେ ପ୍ୟାନ୍ ବସେଇବା। ଏଠି ମୁଁ କୋବି ଆଳୁକୁ ଭଲ ଭାବରେ ଟିକେ ତେଲ ଗରମ ହେଇସାରିଲା ପରେ ତାକୁ ଭଲସେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାକୁ ମଝିରେ ମଝିରେ ଟିକେ ଟିକେ ଢାଙ୍କୁଣୀ ଉଠେଇ ଏପଟ ସେପଟ କରୁଥିବା। ଏପଟେ ଦେଖନ୍ତୁ, ଆମର କୋବି ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଏଠି ତେଲ ଆଉ ଟିକେ ଗରମ ହେବା ପାଇଁ ଦେଇଦେବା, ଆଉ 2 ଚାମଚ ଭଳିଆ। ସେଥିରେ ତେଲ ଟିକେ ଗରମ ହେଇ ଆସିଲେ ଜିରା ହାଫ୍ ଚାମଚ, 2ଟି ଟମାଟୋକୁ ଆଗେ ପକାଇବା। ବିନା ପିଆଜ ରସୁଣ ଯଦି କରୁଛନ୍ତି, ଅଦା ଟିକେ ଲାଗିଯାଏ, ସେଥିପାଇଁ ଆଗେ ଟମାଟୋ ଦେବା ଦ୍ୱାରା ତଳେ ମସଲା ଲାଗିନଥାଏ। ଏବେ ଆମ ଟମାଟୋ ବି ଆମର ସଫ୍ଟ ହେଇ ଆସିଲାଣି। ସେଥିରେ ଆମେ ବାଟିକି ରଖିଥିବା ଅଦା ପେଷ୍ଟ, ଜିରା ଗୁଣ୍ଡ 1 ଚାମଚ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ହେଲା ଆମର 1 ଚାମଚ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ହାଫ୍ ଚାମଚ ଦେଇ ଆମେ ତାକୁ ଭଲ ଭାବରେ ଟିକେ କଷିବା। ଦେଖନ୍ତୁ, ଏଇଠି ଭଲ ଭାବରେ ବି କଷି ହେଇ ଆସିଲାଣି। ଆମେ ଏଥର ରଖିଥିବା ମଟରକୁ ଏଥିରେ ଦେଇଦେବା ଟିକେ ସିଝିବା ପାଇଁ। କ'ଣ ପାଇଁ ନା ଆମେ ଏଥିରେ କଞ୍ଚା ମଟର ୟୁଜ୍ କରୁଛନ୍ତି। ଆପଣ ଚାହିଁଲେ ବି ଫ୍ରୋଜନ୍ ମଟର ୟୁଜ୍ କରିପାରିବେ। ମସଲା ଆଉ ମଟରକୁ ଭଲ ଭାବରେ ମିଶାଇ ତାକୁ ଢାଙ୍କୁଣୀ ଦେଇଦେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଦେଖିବା ମଟର ଏଠି ସିଝି ଆସିଲାଣି। ତାପରେ ଆମେ ଆଳୁ ଆଉ କୋବିକି ଯେଉଁ ଫ୍ରାଏ କରିକି ରଖିଥିବା ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ଟିକେ ଏପଟ ସେପଟ କରି ମସଲା ସାଙ୍ଗରେ ଭଲସେ ଟିକେ କଷିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏଠି ତ 2 ମିନିଟ୍ ହେଇଯାଇଛି ଆଉ ବି ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ 1 ଗ୍ଲାସ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଉ ପ୍ରସ୍ତୁତ କରିବା ଅନ୍ୟ ଜିନିଷ ପାଇଁ। ତ ଏଠି ମୁଁ ବାଇଗଣ, ଗୋଟେ ସଫ୍ଟ ବାଇଗଣ, କେତେ କଅଁଳିଆ ଛନଛନିଆ ବାଇଗଣ ମୁଁ ଏଠି ନେଇଯାଇଛି। ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀକୁ ଆଡ଼୍ କରି ଆମେ ଭଲ ଭାବରେ ତାକୁ ଗୋଳେଇକି ରଖିଦେବା। ଏଠି ଆମର ପ୍ରସ୍ତୁତ ହେଇଯାଇଛି କୋବି ତରକାରୀ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଧନିଆ ପତ୍ର ଦେଇ ତରକାରୀକୁ ଓହ୍ଲେଇ ଦେବା। ତାପରେ ଆଉ ଗୋଟେ ପ୍ୟାନ୍ ବସେଇବା ବାଇଗଣ ଭାଜିବା ପାଇଁ। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ସେଥିରେ 3 ଚାମଚ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ବାଇଗଣ ଗୋଳେଇକି ରଖିଥିବା ତାକୁ ଆଡ଼୍ କରିଦେବା। ବାଇଗଣକୁ ଏପଟ ସେପଟ କରୁଥିବା, ଯେମିତି ଏପଟ ସେପଟ ନ ଲାଗିଯାଏ, ପୋଡ଼ି ନଯାଏ। ତ ଏଠି ଦେଖନ୍ତୁ, ଆମର ବାଇଗଣ ବି ଭଲ ଭାବରେ ଫ୍ରାଏ ହେଇଯାଇଛି, ଏପଟ ସେପଟ ବି ଭଲ ଭାବରେ ଲାଲ ହେଇଯାଇଛି। ଆମେ ଗୋଟେ ଜାଗାକୁ ତାକୁ ଖୋଲିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରେସର୍ କୁକର୍ ରଖିଥିଲେ, ସେ ପ୍ରେସର୍ କୁକର୍ରେ ଲିଡ଼୍ ମୁଁ ଖୋଲି ନଥିଲି। ଏଠି ଆମର ଚାଉଳ ବି ଭଲ ଭାବରେ ସିଝି ଯାଇଛି, ମାନେ ପଲଉ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପଲଉ ଆଉ କୋବି ତରକାରୀ, ଛେନା ପାଏସ, ଛେନା ପାଏସର ରେସିପି ବହୁତ ଜଲ୍ଦି ଆସିବ, ଆଉ ବାଇଗଣ ଭଜା, କାକୁଡ଼ି ଆଉ ପାମ୍ପଡ଼ ସହିତ ପ୍ରସ୍ତୁତ କରି ନିଅନ୍ତୁ ସରସ୍ୱତୀ ପୂଜାର ସ୍ପେଶିଆଲ୍ ଥାଳି। ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ରେସିପି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର। ପୁଣି ଦେଖାହେବ ନୂଆ ଡେ ନୂଆ ରେସିପି ସାଙ୍ଗରେ।